ସ୍ୱାଗତମ। ମୁଁ ଆମର ଭାଇନା ଚ୍ୟାନେଲକୁ- ଗୁଟ୍ଟୁ ଭାଇନା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆଜିର କ'ଣ ବର୍ତ୍ତମାନ ଆଜିର କ'ଣ ମୋତେ ପଚାରିବାକୁ ଚାହୁଁଛ? କ'ଣ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ। ବର୍ତ୍ତମାନ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଆପଣ ଏଇ ଯେଉଁ ମଦ ବିଷୟରେ ଆପଣ କ'ଣ କହିବେ? ଆଜ୍ଞା, ମଦ ବିଷୟରେ ଆଉ କ'ଣ ମୁଁ ମରିବ କହିବି ଆଜ୍ଞା? ମର ମରିବ ଦର ଦରିଦ୍ର। ମରେ ମରିବ ଦରେ ଦରିଦ୍ର ହବ ମଦ। ମଦ ଯେତିକି ଭଲ ସେତିକି ଖରାପ। ଯେତିକି ଭଲ ସେତିକି ଖରାପ। ଆପଣ ଜାଣନ୍ତୁ, ମଦ ଯେତିକି ଖାଇଲେ ଭଲ, ସେତିକି ଖାଇଲେ ବି ଖରାପ। ଏଇଟାକୁ ଟିକେ ବାଲାନ୍ସ ମେଣ୍ଟେନ୍ କରିବେ। ଗରିବ ଗରିବ ମଦ, ଧନୀ ଧନୀ ମଦ, ଯିଏ ଯାହାକୁ ଖାଇକି କହିବେ। ଆଉ ଧନୀ ଗରିବ ଲୋକ ଧନୀ ମଦ ଖାଇବେନି, ଧନୀ ଗରିବ ମଦ ଖାଇବେନି। ଖାଇଲେ ନିଜେ ନିଜେ ଆପଣମାନେ ଭୋଗିବେ। ଧନୀ ମଦ କ'ଣ, ଯେଉଁ ଗରିବ ମଦ ତେଣୁକରି କ'ଣ? ଗରିବ ମଦ କ'ଣ, ଧନୀ ମଦ କ'ଣ, ଦୁଇଟା କଥା। ଗରିବ ମଦ ହେଉଛି ଆମର ଲୋକାଲ ମଦ, ଧନୀ ମଦ ହେଉଛି ଆମର ଫରେନ୍ ମଦ। ତେଣୁକରି ଆମର ତ ଓଡ଼ିଶା, ଭାରତ ସରକାର କଥା, ଓଡ଼ିଶାର କଥା, ଓଡ଼ିଶାର ମଦ ଖାଇବେ। ଆଉ ତେଣୁକରି ଫରେନ୍ ଅଛି, ଫରେନ୍ ଆମେରିକା, ରୁଷ, ଜାପାନ, ହଁ, ଲାଗାଲାଣ୍ଡ ଫେଡ଼ିସି ସିଆଡ଼େ ମଦ ସେ ବିଭିନ୍ନ ପ୍ରକାର ଖାଇବେ। ଆପଣମାନେ ଆଉ ସେ ମଦ ବିଷୟରେ ବର୍ତ୍ତମାନ ଆମର ଓଡ଼ିଶାରେ ଯାହା ମିଳୁଛି, ଆମ ଓଡ଼ିଶାବାସୀ ସେଇ ମଦ ଖାଉଛନ୍ତି। ଓଡ଼ିଶା ଗରିବ ସଂସ୍ଥା ନବୀନ ବାବୁ, ମୋଦି ବାବୁ କହିନ୍ତି, ନବୀନ ବାବୁ କହିଲେ ପଖାଳ ସ୍ୱାଦ ଲାଗିବ ପଖାଳ। ଗରିବ ଧନ ହେଉଛି ପଖାଳ। ପଖାଳ, ପିଆଜ, ଆଳୁ ଭଜା, ଶାଗ ଭଜା, ୟାକୁ ଖାଇଲେ ଆମର ମହତ୍ଵ। ନବୀନ ବାବୁ କହିଛନ୍ତି ଏଇଟା ଗରିବ ଧନ। ତେଣୁକରି ଆଉ ବଳିକା ଫରେନ୍ କିଏ କ'ଣ ଖାଉଛି ସେଗୁଡ଼ା ଆମେ ଦେଖିନେ। ତେଣୁକରି କାହିଁ ତା ବିଷୟରେ ବେଶୀ କହିବା? ଏ ଗରିବ ଧନ ଟିକେ ଆମର ଖାଇବା। ବୋଲେ ମଦ ସାଙ୍ଗେ କ'ଣ ଚାଖଣ କଲେ ମାନେ ଶରୀରଟା ଠିକ୍ ରହିବ ଆଉ ଆଜ୍ଞା। ଦେହ ଦୁର୍ବଳ ଲାଗିବନି? ଆଜ୍ଞା, ମଦ ସହିତ କ'ଣ ଆପଣ ଆଉ ଚାଖଣ କରିବେ? ଚାଖଣ ତ ବିଭିନ୍ନ ପ୍ରକାର ବୁଲୁଛି, କେତେ ପ୍ରକାର ଚାଖଣ। ତଥାପି ଜାମୁକୋଳି, ଯାହା ଫାମୁକୋଳି, ପଇସା କଞ୍ଚା ଦେଖିକି ଲଙ୍କା, ଚାଖଣ। ତେଣୁକରି ପଇସା ଦେଖି ଚାଖଣ କରିବେ। ଆଉ କ'ଣ ଆପଣ ଯୋଉ ପଇସା ମଦରେ ନାହିଁ ଯୋଉ ମଦରେ ପାଚଲା କଦଳୀ ଖାଉନ୍ତି, ଆପଣ ଖାଇବେ କଦଳୀ ବି ମାନେ ସେଇଟା ଖାଇଲେ ମାନେ ଖାଇବା କାରଣ କ'ଣ? ମାନେ କ'ଣ ବାସ୍ନା ହବନି ନା ନାଇଁ? ନାଇଁ ନାଇଁ, ମଦରେ ଖାଇଲେ, ମୁଁ ଶୁଣୁଥିଲି ଜଣେ ଜଣେ ଭଲ ଲୋକ କହୁଥିଲେ ଯେ ମଦରେ କଦଳୀ ଖାଇଲେ ଯେଉଁ ଆଲକୋହଲ ଅଂଶଟା ରହିବ ନାଡ଼ିରେ, ହଁ, ସେଇଟା ତେଣୁକରି ସେଇଟା ଝାଡ଼ା ବାଡ଼ା ବାହାରିଯିବ। ସେଇଟା ଭଲ କଥା, ଖରାପ କିଛି ଆଉ ନାହିଁ। ମୁଁ ଯୋଉମାନେ କଦଳୀ ଜାମୁକୋଳି ମଦ ଚକଟି ଖାଉନ୍ତି? ଏଇ ଯୋଉ କୁରକୁରି ଫୁରକୁରି ଖାଇବାଟା କ୍ଷତିକାରକ, ସେଇଟା ରହିବ ନାଡ଼ିରେ। ସମସ୍ତଙ୍କଠୁ ମଦରେ କୋଉ ଚାଖଣଟା ଖାଇଲେ ଦେହ ସୁସ୍ଥ ରହିବ? ଏତେ ଆଜ୍ଞା ସୁସ୍ଥ ତ କଦଳୀ ଖାଇଲେ ସୁସ୍ଥ ରହିବ, ମୁଁ ଜାଣିଛି ଭଲ। ଯୋଉ ଶୁଣୁଥିଲି କାକୁଡ଼ି ଜଣେ। ସାଲାଡ଼? କାକୁଡ଼ି ସାଲାଡ଼ ଖାଇଲେ ହବ, ଟମାଟୋ ଖାଇବେ ନାହିଁ ତ ମୂଳା? ଗାଜର, ମୂଳା, ଆଉ ଇଏ ସବୁ ବିଭିନ୍ନ ପ୍ରକାର ଅଛି ଆମ ଯୋଉମାନେ ଦେଶୀ। ଯୋଉମାନେ ଖାଲି ମଦ ପିଇକିରି କିଛି ଚାଖଣ ଖାଉନାହାନ୍ତି, ଆଉ ସେମାନଙ୍କର ବଡି ଠିକ୍ ସେ ରହିବ ନା ଯୋଉମାନେ ମାନେ ଚାଖଣ ଖାଉଛନ୍ତି ସେମାନଙ୍କ ବଡି ଠିକ୍ ରହିବ? ନାଇଁ ନାଇଁ, ଚାଖଣ ଆଜ୍ଞା ଦେଖନ୍ତୁ, ପଇସା ପତ୍ର କଥା ଇଏ। ତେଣୁକରି ମୋ ଗୋଟେ ସାଙ୍ଗ ଥିଲା, ଦୁଇ ତିନିଟା କିଣିଲେ, ଆଉ ଗୋଟା କିଣିଲେ କ'ଣ କହିଲେ ଆମର କିଣିଲେ ବାକାଡ଼ି। ବାକାଡ଼ି ଆଜ୍ଞା ତିନିଟା କିଣିଲେ। ତିନିଟା କିଣିବା ଭିତରେ ପଇସା ତାକୁ ବାକାଡ଼ି ନେଇଗଲା, ଆଉ ପଇସା ତାଙ୍କ ପାଖରେ ନାହିଁ। ସେ ଶଳା ଗୁଡ଼ା ଗିଲାସ କିଣିବାକୁ ପଇସା ନାହିଁ। ତେଣୁକରି ସିଏ କ'ଣ କଲେ ନା ପଇସା ଖୋଜି ମିଳିଲେ। ମୁଁ ସେଇ ଟାଇମ୍ରେ ପହଞ୍ଚି ବୋଲି, ଭାଇ କ'ଣ ନା, ଭାଇ କିଣିଦେଲୁ ବାକାଡ଼ି, ପଇସା ନାହିଁ, ଆଉ କ'ଣ 10 ଟଙ୍କା ହେଲେ ଗିଲାସ ପାଣି ଦେବୁ। ସିଏ ଦୋକାନୀ ଦେଉନି। ମୁଁ ବାଧ୍ୟ ହେଇ 10 ଟଙ୍କା ତାକୁ ଦେଲି, ଏ 20 ଟଙ୍କା ତାକୁ ଦେଲି। ତମେ ତମ ତାପରେ ଆମର ମୂଳରେ ଯୋଉ ଦାମ ବାବୁ କହିଥିଲେ ଯୋଉ 100 ଆଜ୍ଞା ଟଙ୍କା ଦାମ ବାବୁ କହିଥିଲେ, ଆପଣ 100 ଟଙ୍କାର ମଦ କିଣିବ, 10 ଟଙ୍କାର ଚାଖଣ ନାହିଁ। ଦାମ ବାବୁ ଏଇଟା ଠିକ୍ କହିଲେ- କହିଥିଲେ ନା ଭୁଲ କହିଥିଲେ? ଠିକ୍ କହିଥିଲେ। ଆ, ନୁହଁ? ହଁ, ଦାମ ବାବୁ କହିଲେ ଯେ ଆରେ ଜାଣିଛୁଆ, ତମେ ତ ଚାଖଣ ମଦ ଖାଇଲେ 5 ଟଙ୍କାର, ଚାଖଣ 5 ଟଙ୍କା ନାହିଁ, ଆଉ ମରିଗଲେ ମୁଁ ଆଉ କ'ଣ ତମ ବୋଉକୁ ଦେବି କୁହ? ଦାମ ବାବୁଟା ବଢ଼ିଆ ଲୋକଟା। ସେ ଜାଣି ସବୁ ଗପୁଛି, ସବୁ ଭଲ ହେଇଛି। ଆଉ କ'ଣ ମୁଁ ଆଉ କହିବି? ଦାମ ବାବୁ ଯାହା କୁହନ୍ତି ଠିକ୍ କହନ୍ତି। ଠିକ୍ କହିଲେ, ଦାମ ବାବୁଟା ଭଲ ଲୋକଟା। ନା ନାଇଁ, ଯୋଉ ମଦ କିଣିଲେ 180 ଟଙ୍କାର, ଯଦି ତାକୁ କମେଇକି ଟିକେ କିଣିଥାନ୍ତେ ଚାଖଣ ଫାଖଣ ସେଇ ଛୋଟ ପଇସା ଭଲ କିଣିଥାନ୍ତେ। କିଣିଲୁନି କାହିଁ ତମେ? ଭଲ ଧନୀ କଥା। ଛୁଆ, ଧନୀ ଛୁଆ କି ଭଲ ମଦ କିଣିଲ? ଭାବୁରୁ ଭଲ ମଦ କିଣିବା ଭିତରେ ତମର ଚାଖଣକୁ ପଇସା ନାହିଁ, ଆଉ ଧନୀ ହେଇକି ବୁଲୁଛ ବଡ଼ ବାଇକ୍ ଧରିକି, ଦେଖିଲା ବେଳକୁ ମାଗିଆ ଚାଖଣକୁ ପଇସା ନାହିଁ। ତମେ କୋଉ ଭଳି ରାଣ୍ଡି? ଧନୀ ହେଇକିରି ବଡ଼ ଗାଡ଼ି କରିଦବୁ, ଦେଖିଲା ବେଳକୁ ଗଡ଼ି ଗଡ଼ି ବାଟରେ ଯାଉ। ତେଲ ପକେଇବାକୁ ନାହିଁ ଗାଡ଼ିରେ। ଏଇ ସବୁ କଥା, ଏଇ ସବୁ ରାଣ୍ଡି ଛୁଆକୁ ସିଏ କ'ଣ କି ସିଏ ଗାଡ଼ି